Aro,
ଛାତ୍ରଙ୍କର ଉତ୍ପାଦନ ଆଚାର ସାର ଛାତ୍ରୀ ସ୍କଲାରସିପ୍ ସ୍କିମ୍ କି ଉତ୍ପାଦନ ଲୋକସଭା ନିରମ ଲୋକସଭା ନିରମ ନାମା ଆଉ ଆଞ୍ଚନରେ ମେଟ୍ରିକ ଫାଷ୍ଟ ଏବା ଟେନ୍ ପ୍ଲସ୍ ଟୁକୁ ପରେ ଉନି ଜମ୍ବ ଜାଣିଛନ୍ତି କଲେଜ ରେଫର ନେବ ଦାମସା ମୁଁ ଅଛନ୍ତି ହିନ୍ଦୀ ପାଠ ରହିଛନ୍ତି ସାର୍ କଲେଜ ଆଦମକ ଆସିକି ଦେଇଟା ହଉ ନା ଶୀତ କର ଇଆର କବା ଲିକେ ଆସିକି ବାଜେଙ୍କର ଏକ୍ସପିରିଏନ୍ସ ହେବା ତାକୁ ଛୋଟ ରେଫାରେ ଡେଲି TMC simbol, Bibal, Samsi Bibal, Bang Dini,
Siapa kan pasnya ni datang sekarang, tiba-tiba mana lah? Angin akan lebih nampak, lebih nampak. Jadi, kalau